ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଏ ଯୋଉ ଦେଖୁଛନ୍ତି ଭବ୍ୟ ବିଶାଳ ହନୁମାନ ମୂର୍ତ୍ତି ଏବଂ ମନ୍ଦିର, ତାହା ହେଉଛି କଲିକତାର ନ୍ୟୁ ଟାଉନରେ ଅବସ୍ଥିତ ରାମ ମନ୍ଦିର। ନ୍ୟୁ ଟାଉନ ବିଶ୍ୱ ବାଂଲା ଗେଟ୍ରୁ ଇକୋ ପାର୍କ ଗଲେ ଇକୋ ପାର୍କର 4 ନମ୍ବର ଗେଟ୍ର ପଛପଟେ ଅଛି ଏହି ରାମ ମନ୍ଦିର। ଦୈନିକ ପ୍ରାୟ ହଜାର ହଜାର ଲୋକ ଏହି ମନ୍ଦିରକୁ ଯାଇ ଭଗବାନ ଶ୍ରୀରାମ ଏବଂ ବିଶାଳ ହନୁମାନ ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି। ନୂତନ ଭାବରେ ନିର୍ମିତ ଏହି ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ସହିତ ସେହି ପରିସର ମଧ୍ୟରେ ଅନ୍ୟାନ୍ୟ ଦେବାଦେବୀ ଯେପରି ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶିବ, ରାଧାକୃଷ୍ଣ, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଏଠାରେ ଅଛି। ଏହା ଅତ୍ୟନ୍ତ ଖୁସି ଓ ଆନନ୍ଦର କଥା ଯେ ଏହି ଭବ୍ୟ ଓ ଦିବ୍ୟ ମନ୍ଦିର ପରିସର ଭିତରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି ଜଗତର ନାଥ, ବିଶ୍ୱ ନିୟନ୍ତା, କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ଏକ ମନ୍ଦିର। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରୁ ସପ୍ତାବରଣ ଚତୁର୍ଦ୍ଧା ମୂର୍ତ୍ତି ଆସିଅଛି। ମନ୍ଦିରର ପ୍ରସ୍ତୁତି ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆସନ୍ତା ଫେବୃଆରୀ ମାସ 14 ତାରିଖ ଶ୍ରୀ ପଞ୍ଚମୀ ତିଥି, ସରସ୍ୱତୀ ପୂଜା ଦିନ ଏହି ଶୁଭ ଅବସରରେ ଏହି ମନ୍ଦିର ପରିସର ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। କଲିକତାର ନ୍ୟୁ ଟାଉନ ଅଞ୍ଚଳ, ଯେଉଁଠି ପ୍ରାୟ 15,000ରୁ ଅଧିକ ପ୍ରବାସୀ ଓଡ଼ିଆ ବସବାସ କରନ୍ତି। ମୁଖ୍ୟତଃ ପ୍ରାୟ ଯୁବଗୋଷ୍ଠୀ ଏବଂ ସେମାନଙ୍କର ପରିବାର ଏଠାରେ ବସବାସ କରନ୍ତି। ସେ ଯୁବଗୋଷ୍ଠୀଙ୍କ ମଧ୍ୟରେ ମୁଖ୍ୟତଃ IT engineer, doctor, industrialist ମାନେ ମଧ୍ୟ ଅଛନ୍ତି। ଅନେକ ଶ୍ରମିକ ଶ୍ରେଣୀର ଲୋକ ମଧ୍ୟ ସେଠାରେ ବସବାସ କରୁଛନ୍ତି। ଆଉ ଏଇଠାରେ ଯଦି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହୁଏ, ତାହେଲେ ସେମାନଙ୍କୁ ଦୀର୍ଘ ଯାତ୍ରା କରି ଖିଦିରିପୁର, କଲିକତାର ଖିଦିରିପୁରରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ ନାହିଁ। ସେମାନେ ବିଶେଷ ରୂପରେ ଏହି ମନ୍ଦିର ଦ୍ୱାରା ପ୍ରତିଷ୍ଠିତ ବିଶେଷ ରୂପରେ ଉପକୃତ ହେବେ। ଏହି ଅଞ୍ଚଳ ମଧ୍ୟ ଏକ ଓଡ଼ିଆ ଆଧ୍ୟାତ୍ମିକ ତଥା ସାଂସ୍କୃତିକ କେନ୍ଦ୍ର ରୂପେ ଆଗକୁ ବଢ଼ିପାରିବ। ଏହି ମନ୍ଦିରର ପ୍ରସ୍ତୁତି ତଥା ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ଅର୍ଥର ଆବଶ୍ୟକତା ଅଛି। ଏଥିପାଇଁ ସମସ୍ତ ପ୍ରବାସୀ ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀ ମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଅଛି। ସାହାଯ୍ୟ ସହଯୋଗ କରିବା ପାଇଁ ଫୋନପେ ବା ଗୁଗୁଲ ପେ ନମ୍ବର ହେଉଛି 9861392150। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏତିକି ହିଁ ପ୍ରାର୍ଥନା।